ଆଜିଠୁ ଆରମ୍ଭ ହୋଇଛି ଧାନ କିଣା। ସମ୍ବଲପୁର ବରଗଡ଼ ସମେତ ରାଜ୍ୟର ଅନେକ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହେଉଛି। ଚାଷୀଙ୍କଠାରୁ ଧାନ କିଣିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଛି। ଧାନ ବିକ୍ରି ପାଇଁ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଗାଡ଼ିରେ ଧାନ ଧରି ଚାଷୀମାନେ ମଣ୍ଡିରେ ପହଞ୍ଚିଛନ୍ତି। ତେବେ ଧାନ କିଣିବା ପାଇଁ ହୋଇଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି କୃଷକ ସଂଗଠନ। ପୁରୁଣା ବ୍ୟବସ୍ଥାରେ ଧାନ କିଣିବାକୁ ଦାବି ହୋଇଛି। ଧାନ ସଂଗ୍ରହ ପାଇଁ ବର୍ତ୍ତମାନ ଆଜିଠାରୁ ଖରିଫ ଧାନ ସଂଗ୍ରହ ପାଇଁ ଚାଲିଛି ପ୍ରସ୍ତୁତି ଏବଂ ଖରିଫ ଧାନ ଆଜି କିଣିବା ପାଇଁ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା, ତେବେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। କିନ୍ତୁ ସମ୍ବଲପୁରରେ ଯେହେତୁ ପୁଣି ରବି ଚାଷ ପାଇଁ ତାଙ୍କର ଆରମ୍ଭ ହୋଇଯିବ, ତେଣୁ ତାଙ୍କୁ କହିବା କଥା ଯେ ଧାନ ଯାହା ଅମଳ କରିଛନ୍ତି ରଖିବେ କେଉଁଠି, ଶୀଘ୍ର ବିକିବାର ଆବଶ୍ୟକତା ରହିଛି, ଏହା ଶୀଘ୍ର ବିକିବାର ଆବଶ୍ୟକତା ରହିଛି। କିନ୍ତୁ ଏପଟେ ପୁଣି ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇଛି, ତ କେମିତି ହେବ? ଆମେ ତ ପୁରାପୁରି ଟୋକନକୁ ବିରୋଧ କରୁଛୁ। ଆମେ ଯେନ୍ତା ଆଗ ବିକୁଥିଲୁ ଧାନ ସେଇଟାକୁ ବିକିମୁ, ତା ନୂତନ ପ୍ରକ୍ରିୟା ଆମେ ବୁଝୁ ବି ନୁହେଁ କେତେ ବିକିବା ଧାନ ଟୋକନଟା କାଣ, ଆମେ ଏତକ ନୁହେଁ ବୁଝିପାରୁ। ଆମେ ପୁରା ଯେନ୍ତା ବିକୁଥିଲୁ ପୁରୁଣା ସେଇ ଅନୁସାରେ ବିକିବାର ଲାଗି ଚାହୁଁଛୁ, ସେଇ ହିସାବରେ ଧାନ ଧରିକି ବି ଆସିଛ। ଧାନ ଧରି ପହଞ୍ଚିଛନ୍ତି, ପୁରୁଣା ବ୍ୟବସ୍ଥା ହେଲେ ପୁରୁଣା ବ୍ୟବସ୍ଥା କେନ୍ତା? ପୁରୁଣା ବ୍ୟବସ୍ଥା ବୋଲେ ମେଣୁ 100 କ୍ୱିଣ୍ଟାଲ ଆଣୁ କି 200 କ୍ୱିଣ୍ଟାଲ ଆଣିଲେ ବି ସେଇଦିନ ମିଳିକ ପଳେଇ ଯାଉଥିଲା। ଆରେ ଏହା ନୂଆ ସିଷ୍ଟମ କରିଛନ୍ତି ଯେ 80 କ୍ୱିଣ୍ଟାଲ 80 କ୍ୱିଣ୍ଟାଲ ହେଲେ ତାଙ୍କୁ ଧାନ ଜଲ୍ଦି ବିକି ନେବା। 80 କ୍ୱିଣ୍ଟାଲ ଯୋଉ ଧାନ ଇଏ କରିଛନ୍, ଫେର ଗୋଟେ 7 ଦିନ କି 8 ଦିନ ପରେ, ଫେର 15 ଦିନ ପରେ ଫେର ନମ୍ବର ଆସିବ କହୁଛନ୍, ତ ଏମିତି କେମିତି ଧାନ ବିକ୍ରି ହେବ ବୋଲିକି ଆମେ ସେଟା କାଣା କେନ୍ତା ହେବା ଅଛେ ତାହେଲେ? ଏଇ ଯେନ ବ୍ୟବସ୍ଥା ହେଇକି ଅଛେ ଏତକି ବେଲେ ତକ ଧାନ ବିକ୍ରି ନାଇଁ ହେବା, ଏଇଟା ତ ଆଜ୍ଞା ଟୋକେନ କାଣା ବୋଲି ଆମେ ଜାଣବାର ନେ, କାଣା ସେ ଟୋକେନ ଗଭର୍ଣ୍ଣମେଣ୍ଟ ଲଗେଇକି ନେଲେ ଆମକୁ ବୁଝାବାର କଥା ଚାଷୀମାନଙ୍କୁ, ସେଥିଲାଗି ଆମେ ଟୋକେନ କେ ପୁରା ବିରୋଧ କରୁଛୁ। ଆର ଆଗ ଯେନ୍ତା ଚାଲୁଥିଲା ଆଜ୍ଞା, ହେନ୍ତା ଚାଲିଲେ ବହୁତ ଭଲ ହେ, ଧାନ ହଉଥିଲା ଡେଲି ଉଠି ଯାଉଥିଲା ସେଟା। ଏଇଟା ତ ଯେନ୍ କରୁଛନ୍, ଏଇଟା ତ ଚାଷୀ ବିଷ ଖାଇବାର ଉପାୟ ଆର ଜହ କଲେନ ଆଜ୍ଞା, ପୁରା ବିଷ ଖାଇବା। 80 କ୍ୱିଣ୍ଟାଲ ମୁଇଁ ଆଜ୍ଞା 30 ଏକର କରୁଛେ, ଆଉ ମୋର ବଡ଼ଖା ବାପାର ପୁଅ 50, ଆମର 80 ଏକର ଆମେ ଗୋଟେ ନୁ କରୁଛୁ। 80 ଏକର କେ ଆଜ୍ଞା ଏଇଥର ବମ୍ଫର କ୍ରପ ତାମାନେ 30 ନୁ ପ୍ଲସ୍ ହେ, ବେଲେ ଆମେ କେବେ ଧାନ ବିକମୁ? ଫେର ଆଦେ ଡାଲୁଆ ପାଣି ଛାଡ଼ବା, ଡାଲୁଆ ଫେର କରମୁ? ଏଇଟା ପୁରା ଚାଷୀ ମାରଣା ନେଇଥିଲେ, ଏଇଟା ଏକଦମ ବନ୍ଦ ହେବାର କଥା। ଯେନ୍ତା ଚାଲୁଥିଲା ହେନ୍ତା ଠିକ ଚାଲୁଥିଲା, ହେନ୍ତା ଚାଲବାର। ଏଥର ଏକରକୁ 30 କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ ହେଉଛି? ନାଇଁ, 30 ବସ୍ତା ବେଲେ 22.5 କ୍ୱିଣ୍ଟାଲ ଧରନ୍ତୁ, 30 ଉପରେ 24 କ୍ୱିଣ୍ଟାଲ ହେଲେ ଠିକ ହେବା। ଏଥର ବମ୍ଫର କରବା ଆଜ୍ଞା, ଆପଣ ମାନେ ପଚାରୁନ ଚାଷୀମାନଙ୍କୁ ଦେଖୁନ ବି, ଆଉ ଇନୁ ଧାନ ହେବା ଆଜ୍ଞା, ସେ ଭୁବନେଶ୍ୱର ନୁ କରୁଛନ୍, ଏଇଟା ଏତେ ହେବା ଏଇଟା କେମିତି ଜାଣିଲେ ସେମାନେ? ସ୍ୱାଗତିକା, ଯାହା ଚାଷୀଙ୍କର ଯୁକ୍ତି ହେଉଛି ଯେ ଯେହେତୁ ଏ ବର୍ଷ ବମ୍ପର କ୍ରପ ହୋଇଛି, ତେଣୁକରି ପ୍ରତି ଏକର ପିଛା 22 ରୁ 24 କ୍ୱିଣ୍ଟାଲ ଧାନ ସେମାନେ ସଂଗ୍ରହ କରିଛନ୍ତି, ଏଥର ତାଙ୍କର ଅମଳ ହୋଇଛି। ତେଣୁ ଯଦି 80 କ୍ୱିଣ୍ଟାଲ ବିକ୍ରି ପାଇଁ ରହିବ, ତାହେଲେ ଯେଉଁମାନେ ଅଧିକ ଧାନ ଚାଷ କରୁଛନ୍ତି ସେମାନେ ବିକ୍ରି କରିବା ପାଇଁ ତାଙ୍କୁ ସମୟ ଲାଗିବ। ଯେହେତୁ 80 କ୍ୱିଣ୍ଟାଲ ଜଣେ ବିକିବ, ପୁଣି 15 ଦିନ ପରେ ବିକ୍ରି କରିବ କିମ୍ବା 7 ଦିନ ପରେ ବିକ୍ରି କରିବ, ତେଣୁ ସେମାନେ ବାରମ୍ବାର ଦୌଡ଼ିବାକୁ ପଡ଼ିବ ମାର୍କେଟ ୟାର୍ଡକୁ। ତାଙ୍କର କହିବା କଥା ହେଉଛି ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା ଚାଲିଥିଲା, ପୂର୍ବ ବ୍ୟବସ୍ଥା ଅନୁସାରେ ଗୋଟିଏ ଦିନରେ ଯେତେ ସେମାନେ ଆଣିବେ ସେ ଅନୁସାରେ ବିକ୍ରି କରିବେ, ଏବଂ ଟୋକନ ବ୍ୟବସ୍ଥାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ମାନେ ବିରୋଧ କରିଛନ୍ତି ଯେ ଟୋକନ ବ୍ୟବସ୍ଥା ରହିଛି, ଥରେ ଟୋକନ ଜେନେରେଟ୍ ହେବ, ଟୋକନ ଜେନେରେଟ୍ ହେଲା ପରେ 80 କ୍ୱିଣ୍ଟାଲ ସେ ବିକ୍ରି କରିପାରିବେ, ଏ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ କହିବା କଥା ହେଉଛି ଯେ ପୂର୍ବରୁ ଯେଉଁ କରୁଥିଲେ ଆପଣଙ୍କର, ପୂର୍ବରୁ ଯେନ୍ତା ବିକ୍ରି ବଟା ଚଲୁଥିଲା ଆମର ମାର୍କେଟରେ, ସେ ପ୍ରକାର ଆମର ସୁବିଧା ହେବ। ଆର ଏଛେନ୍ ଯେନ୍ ଆଇନ ଯେନ୍ କରିଛନ୍, ଟୋକନ ହିସାବ କାଁ ହିସାବ କରୁଛନ୍ ଆମେ ବୁଝି ନାଇଁ ପାରୁ, ସେଟା ହେଲେ ଆମେ ଚାଷୀ ବହୁତ ଅସନ୍ତୋଷ ହେଇଯିବେ, ବହୁତ ଅସନ୍ତୋଷ ହେଇଯିବେ। ଏ ମାର୍କେଟ ଆସି ଯୋଗିଥିବେ କି ସେ ଚାଷ ଦେଖିବେ, ହେଁ ସେ ମାଝି ଗୁଡ଼ାକ ବେମାରୀ ଅଛେ, ଡାଇଭେରି କେସ୍ ଅଛେ, କେନୁ ସେ ପଇସା ଆଣବା, ସେ ଡକ୍ଟର ନେଇକି ଯିବା, ସେ କାଁ ଏ ହାଲତ କଲେ, ଏଇଟା ଆମର ମୁଡ୍ କାମ ନାଇଁ ଦେବାର। ଚାଷୀମାନେ ବହୁତ ଅସନ୍ତୋଷ ହେଇଗଲେ। ଦେଖନ୍ତୁ, ବିକ୍ରି ପାଇଁ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଉପରେ ସେମାନେ ବିରୋଧ କରୁଛନ୍ତି ଯେ ବ୍ୟବସ୍ଥାକୁ ଯେମିତି ସୁବ୍ୟବସ୍ଥିତ କରିବା କଥା, ଯେମିତି ସେମାନେ ସହଜରେ ଧାନ ବିକ୍ରି କରିପାରିବେ।